ଜୟ ଜଗନ୍ନାଥ। ସାନଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy new year. ଆଜି ହେଉଛି 1 ତାରିଖ, ଜାନୁଆରୀ 1, 2024। ଯିବା କେନ୍ଦୁଝର ଡେଣୁଆ ଗ୍ରାମକୁ, ଯେଉଁ ଚାଷୀ ଆମ କତରୁ ପାଖାପାଖି 2000 ଗଛ ଲାଗିଛି ତାଙ୍କ ଫାର୍ମରେ। ନବା ତାଙ୍କର ପରିଚୟ ଏବଂ ଚାଷର ଏ ଠୁ ବରକୋଳି ଚାଷ ବା ଥାଇଲାଣ୍ଡ ବରକୋଳି ଚାଷ ଏ ଠୁ ଜେଡ଼୍ ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କ ପରିଚୟ ଦେବେ ଏବଂ ଆମ ସହିତ ଆଲୋଚନା। 2000 ଗଛ କେନ୍ଦୁଝର ଡେଣୁଆରେ ତାଙ୍କର ହେଇଛି, ସବୁଠାରୁ ଓଡ଼ିଶାର ବଡ଼ ବଡ଼ ଫାର୍ମର। ଆଜ୍ଞା ନମସ୍କାର। ମୁଁ କାମିନୀ ରଞ୍ଜନ ତନ୍ତି, କେନ୍ଦୁଝର ଚମ୍ପୁଆ ବ୍ଲକ ଟମକିଆ ଗ୍ରାମର। କେନ୍ଦୁଝର ଦୁର୍କୁଳିଆ ଗୋଟେ ଗ୍ରାମ, ଯେଉଁ ଗ୍ରାମଟି ଚମ୍ପୁଆ ବ୍ଲକରେ ଅଣ୍ଡରରେ ଏବଂ ଜିଲ୍ଲା ହେଉଛି କେନ୍ଦୁଝର। ଯିବା, ସେ ଚାଷୀଙ୍କ ସହିତ ଆଲୋଚନା କରିବା। ଚାଷୀଙ୍କ ନାଁ ହେଉଛି କ୍ଷୀରୋଦ ସାହୁ, କାମିନୀ ରଞ୍ଜନ ତନ୍ତି ଏବଂ ଅନ୍ୟ ଜଣେ ସାଙ୍ଗ। ତିନି ଜଣ ସାଙ୍ଗ ମିଶିକି ଏ ବଡ଼ ବରକୋଳି ଚାଷ କରିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ବରକୋଳି ଚାଷର ଏ ଠାରୁ ଜେଡ଼୍ ଯାଏ କିପରି ସେ ଚାଷ କରିଛନ୍ତି, କି କି ପଦକ୍ଷେପ। ଏଠାରେ ଆପଣ କେତେ ଗଛ ଲଗେଇଛନ୍ତି? ଆମେ ଏଠି ଗୋଟାଏ ପ୍ୟାଚରେ ଲଗେଇଛୁ 1100 ଗଛ, ଆଉ ଗୋଟେ ପ୍ୟାଚରେ ଲଗେଇଛୁ 900। ପାଖାପାଖି 2000 ଗଛ ଆମେ ଲଗେଇଛୁ। ଏଠାରେ ଲଗେଇଛନ୍ତି। ଏ ମାନେ ଆପଣ ଏଠାରେ ଆମେ କୁହନ୍ତୁ ଯେ ପ୍ରଥମେ ଆପଣ ଏ ଗଛ କୋଉଠୁ ଆଣିଥିଲେ? ଗଛ ଆମେ ଆଣିଥିଲୁ ସାନଭି ନର୍ସରୀରୁ, ଯୋଉଟା ଜଗତସିଂହପୁରରେ ଅଛି। ଆମେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଦେଖି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ ଚ୍ୟାନେଲର ବହୁତ ଭିଡ଼ିଓ ଏଇ ବରକୋଳି ଚାଷ ଉପରେ ଥିଲା, ଯାହାକୁ ଆମେ ଦେଖିବା ଦ୍ୱାରା ଆମର ବିଶ୍ୱାସ ହେଲା ସେ ବହୁତ ଚାଷୀଙ୍କର ମତାମତ ଗୁଡ଼ିକ ଏଥିରେ ରଖିଛନ୍ତି ଭିଡ଼ିଓରେ। ଆମର ଟିକେ ବିଶ୍ୱାସ ହେଲା, ତାଙ୍କ ସହିତ ଯୋଗାଯୋଗ କଲୁ ଆଉ ଆଣିଲୁ ଆଉ। ଆଚ୍ଛା, ପ୍ରଥମେ ମୁଁ ଏଠାରେ ଆପଣଙ୍କୁ କହିବି, ପ୍ରଥମେ ଯେତେବେଳେ ଆପଣ ଆମେ ଆପଣଙ୍କ ସହିତ ଆଲୋଚନା କରିବାକୁ ଆଜି ଆସିଛୁ ବରକୋଳି ଚାଷ ଯେଉଁ ଆପଣ ଇଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ରେଡ୍ କାଶ୍ମୀର ଆପୁଲ ବୋର୍। ପାଖାପାଖି ଆପଣ ଏଥିରେ ଲଗେଇବା ଠାରୁ ଫଳ, ମାନେ ବରକୋଳି ଚାଷର ଏ ଠୁ ଜେଡ଼୍ ଯାଏ ଆପଣ କ'ଣ କ'ଣ ଏଠି ପଦକ୍ଷେପ ନେଇଛନ୍ତି, କ'ଣ କ'ଣ କରିଛନ୍ତି, ସେ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଓଡ଼ିଶାବାସୀକୁ ଜଣେଇବୁ। ଆପଣ କ'ଣ କ'ଣ ଆଦିରେ ଚାଷ କରୁଛନ୍ତି, ପ୍ରଥମେ କ'ଣ କ'ଣ କଲେ, ଟିକେ ଆମ ଏଇ ଚାଷୀ ଭାଇମାନଙ୍କୁ କୁହନ୍ତୁ। ଏଠାରେ ଆପଣ କେତୋଟି କିସମର ଗଛ ଲାଗିଛି? ଆମର ଏଠି ଯୋଉ 2000 ଗଛ ଲାଗିଛି, ସେଥିରେ 2000 ତିନୋଟି କିସମ ଲାଗିଛି। ଗୋଟେ ହେଉଛି ମିସ୍ ଇଣ୍ଡିଆ, ଆଉ ଗୋଟେ ରେଡ୍ କାଶ୍ମୀର, ଆଉ ଗୋଟେ ହେଉଛି ବଲ୍ ସୁନ୍ଦରୀ। ଏ ତିନିଟା ଭେରାଇଟି ଲାଗିଛି। ତିନୋଟି ଭେରାଇଟିର ଗଛ ଲାଗିଛି। ଆପଣ ଏଇଟା ଖାଆନ୍ତୁ, ଏଇ ଗୋଟେ ଫଳ ଛିଣ୍ଡେଇଲେ। ଏ ଯୋଉ ଏ ଫଳଟି ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଏବଂ ରେଡ୍ କଲର ଆସିଛି, ଯୋଉଟା କି ବହୁତ ଆକର୍ଷଣ ହେଉଛି ଆଉ ଖାଇବା ପାଇଁ ବି ବହୁତ ମିଠା। ଆପଣ ମୁସମୁସ ଲାଗିବ ଆପଣ ଚୋବେଇଲେ। ଏଠି ଯୋଉ ଚାଷ କରିଛନ୍ତି, ବିକିବାରେ କିଛି ଆପଣଙ୍କୁ ଅସୁବିଧା ହେଉଛି କି? ନାଇଁ, ଏ ତ ନୂଆ ଜିନିଷ, ଆର ଆଗ୍ରହ ବହୁତ। ଛୁଆଠାରୁ ବୁଢ଼ା ଯାଏଁ ସମସ୍ତେ ତାକୁ ଖାଇବା ପାଇଁ ଆଗ୍ରହୀ। ଆଉ ତ ହୁଏ ୱାନ୍ ଟାଇପ୍ ଅଫ୍ ସେଉ। ଆପଣ ଆମେ ଜାଣିଛୁ ବରକୋଳି, କିନ୍ତୁ ଆର ଆମ ଦେଶୀ ବରକୋଳି ଠାରୁ ଏ ବହୁ ଭିନ୍ନ। ଏ ବହୁତ ମିଠା ଏବଂ ସ୍ୱାଦିଷ୍ଟ ବହୁତ। ଖାଇଲେ ବି କିଛି, ଯେମିତି ଆମେ ଦେଶୀ ବରକୋଳି ଖାଇଲେ କାଶ ହୁଏ, ଘରେ ସବୁ କୁହନ୍ତି, ସେସବୁ ଆଧିରେ ନାହିଁ। ବହୁତ ଗୁଡ଼ାଏ ବି ଖାଇ ହେଉଛି। ଆଜ୍ଞା, ଇଏ ହେଉଛି ଆପଣଙ୍କର ଗୋଟେ ଗଛ। ଏ ଗଛ ଏତେ ଡେଙ୍ଗା ହେବାର କାରଣ କ'ଣ? ନାଇଁ, ଗଛଟି ଡେଙ୍ଗା ହେବାର କାରଣ ଖାଦ୍ୟ ସାରଟା ଅଧିକ ହେଲା। ତାର କାମ ହଉଛି ତା ଅଗଟାକୁ ନୁଆଇକି ରଖିବା, ବାନ୍ଧିବା କଥା। ଆଉ ଆମେ ବହୁତ ଗୁଡ଼ିଏ ଗଛ ଯତ୍ନ ଟିକେ କମ ହେଇଛି, ତା ଅଗଟା ନୁଆଇ ପାରିନୁ ନା। ଡାଳଟା ନୁଆଇ ଦେଇଥିଲେ ଅଧିକ ଫଳ ଆସିଥାନ୍ତା। ସେ କିଛି ଉଚ୍ଚାଟା କିଛି ପ୍ରୋବ୍ଲେମ ନାହିଁ, ଏଇଟା ଆମର ଭୁଲ ଯୋଗୁଁ ସେ ଉଚ୍ଚାକୁ ପଳେଇଛି। ଏଠି ମୁଁ ଦେଖିବି, ଆପଣ ଏ ଯୋଉ ଭିଡ଼ିଓରେ ଜଣେ ଆସୁଛନ୍ତି ବାବୁ, ଇଏ ବାବୁ ଜଣକ କିଏ? ଆଉ ଥରେ କୁହନ୍ତୁ। ଏ ଏ ଆଙ୍କ ଭିଡ଼ିଓରେ ନାଁ ଯୋଉ ଯିଏ ଛିଣ୍ଡଉଛନ୍ତି, ଏ ବାବୁ ଜଣକ କିଏ? ହେଉଛନ୍ତି ଆମ ସାଙ୍ଗ କ୍ଷୀରୋଦ ସାହୁ। ଇଏ ବି ଆମର ଜଣେ, ଆମେ ଯୋଉ ତିନି ଜଣ ସାଙ୍ଗ ଅଛୁ, ଇଏ ତାଙ୍କ ଭିତରୁ ଜଣେ। ଆଙ୍କରି ଥ୍ରୁରେ ଆମେ ସବୁ ଇନଫର୍ମେସନ ପାଇପାରିଲୁ ଆପଣଙ୍କ ବିଷୟରେ, ସାନଭି ନର୍ସରୀ ବିଷୟରେ। ଆଜ୍ଞା, ତ ଆଜି କାହିଁ କ୍ଷୀରୋଦ ବାବୁ ଉପସ୍ଥିତ ନାହାନ୍ତି? ଆମେ ତ ଇଏ କରିଥିଲୁ। ଏଇ ବ୍ୟକ୍ତିଗତ କାରଣ ଯୋଗୁଁ ସେ ଅନୁପସ୍ଥିତ ଅଛନ୍ତି। ଆଉ ତାଙ୍କର ଏଇ ଭିଡ଼ିଓଟି ସେ ଥରେ କୋଳି ଖାଉଥିଲେ, ମୁଁ ସୁଟିଂ କରିକି ରଖିଥିଲି। ଆପଣ ମାଗିଲେ ବୋଲି ଆପଣଙ୍କୁ ଦେଇଦେଲି। ଆଜ୍ଞା, ଧନ୍ୟବାଦ ତନ୍ତି ବାବୁ। ତେବେ କୁହନ୍ତୁ, ଆମେ ଆପଣଙ୍କ ସହିତ ଆଜି ଆଲୋଚନା କରିବୁ। ଯେ ଆପଣ ପ୍ରଥମେ କ'ଣ କ'ଣ କଲେ ଗଛରେ? ଗଛ ମୁଖ୍ୟତଃ ଜମିକି ଚାଷ କଲୁ ଟ୍ରାକ୍ଟରରେ, 3-4 ଗଡ଼ ଚାଷ କଲୁ। ଗୋଟେ ସପ୍ତାହ ଛାଡ଼ିଦେଲୁ, ଖରା ଖାଇଲା। ତାପରେ ପୁଣି 2-3 ଗଡ଼ ଚାଷ କଲୁ। ତାପରେ ଗାଡ଼ ଗୋଟେ ଗୋଟେ କୋଦାଳରେ ସବୁ ଖୋଳିଲୁ, ବଡ଼ ସାଇଜର ଗାଡ଼। ଗାଡ଼ର ଇଏ କେତେ କେତେ ଫୁଟ ଥିଲା? 2 ଫୁଟ, 1.5 ଫୁଟ, 2 ଫୁଟ ଏଇଭଳିଆ ସାଇଜର। ଗୋଟେ ଗଛର ଚେରଟା ଯେତେ ଯିବ ତଳକୁ, ସେ ଗଛଟା ସେତେ ହୃଷ୍ଟପୃଷ୍ଟ ହବ। ତାପରେ ଗାତରେ ଆପଣ କ'ଣ କ'ଣ ଗାତରେ କ'ଣ କ'ଣ ଦେଲେ? ତରେ କ'ଣ ଏମିତି କମ୍ପୋଷ୍ଟ ଖତ ଦିଆହେଲା, ଆପଣ କହିବା ପରାମର୍ଶ ଅନୁସାରେ ସାର ଦିଆଗଲା। ସାରର ପରିମାଣ ଆପଣ ଯାହା ଯାହା କହିଥିଲେ ଯେମିତି ଦେବା ପାଇଁ ସେମିତି ଦିଆଗଲା। ଆଉ ଗଛ ଲଗେଇଛୁ। ଆପଣ କୋଉ ମାସ? ଆମେ ଫେବୃଆରୀ ମାସରେ ଗଛ ଲଗେଇଥିଲୁ। ଫେବୃଆରୀ ମାସରେ, ମାନେ ଇଏ ହେଉଛି ଆପଣ ଫେବୃଆରୀରୁ, ମାନେ ଇଏ ହେଉଛି 8 ମାସର ଗଛ। ଇଏ ହେଉଛି ଆପଣଙ୍କର 8 ମାସର ଗଛ। ଏ ଗଛ ଆପଣ ଏ ତ ବଡ଼ ଏରିଆରେ ଗଛ ଲାଗିଛି, ସବୁଆଡ଼େ ବୁଲିକି ଇଏ ହେବା ସମ୍ଭବ ନୁହଁ। ତେବେ ଆମେ ଏଠାରେ କହିବୁ ଯେ ଆପଣ ଏଠାରେ ଯେଉଁ ଏ ପ୍ୟାଚ୍ରେ ଯେଉଁ ଆପଣ 1100 ଗଛ ଲଗେଇଛନ୍ତି, ବହୁତ ସୁନ୍ଦର ଭାବରେ ଗଛ ଯତ୍ନ ନେଇଛନ୍ତି ଏବଂ ବହୁତ ସୁନ୍ଦର ଭାବେ ବି ଫଳିଛି। ଯେଉଁ ଗଛ ବହୁତ ସୁନ୍ଦର ଭାବେ ବି ଫଳିଛି। ତେବେ ତାପରେ ଆପଣ କ'ଣ କଲେ ଗଛ ଲଗେଇ ସାରିଲା ପରେ? ଯେତେବେଳେ ଫଳ ଆସିବା ସମୟ ହେଲା, ଆମେ ଯେମିତି ବାଡ଼ ତା ଦେହରେ ବାଉଁଶ ଦେଇକି ସବୁ ଅଟକେଇବା ପାଇଁ ଆପଣ କହିଥିଲେ, ଆମେ ସେଇ ହିସାବରେ କଲୁ। ଆପଣ କହିଲେ କି ଫଳ ଅଧିକ ଆସିବ, ଡାଳ ଭାଙ୍ଗି ଯାଇପାରେ, ସେଥିପାଇଁ ଏମିତି ସବୁ ବାଉଁଶ ଦେଇକି ଗଛ ଅଗ ଗୁଡ଼ା ବେଣ୍ଡ କରିଦେଲେ ଅଧିକ ଫଳ ଆସିବ। ଏସବୁ ସେମିତି କରାହେଲା। ସେ ଯେଉଁ ଗଛଟା ଆପଣ ଦେଖୁଥିଲେ, କହିଲେ କାହିଁ ବଢ଼ିଯାଇଛି, ତ ଏମିତି ବେଣ୍ଡ କରାଯିବା କଥା, ତାକୁ ଆମେ ବେଣ୍ଡ କରିପାରିଲୁନି ଯେଉଁ ଯେହେତୁ ସେ ଉପରକୁ ପଳେଇଛି। ଏଠି ଦେଖୁଛୁ ଆମେ ଆମେ ଏଠି ଦେଖୁଛୁ ଆପଣ କିଛି ଏ ଯୋଉ ଗଛ, ମାନେ ଗଛର ଉପରେ ଆପଣ ଏଠି କ'ଣ ଦେଇଛନ୍ତି ଏଗୁଡ଼ା ସବୁ? ଗଛ ଉପରେ ଯୋଉ ଆପଣ ଦେଖୁଛନ୍ତି ଯୋଉ ଧଳା ଧଳା? ନେଟିଂଟା ହେଇଛି, ସେଟା ବହୁତ ଚଢେଇ ଉଡିକି ଆସି ୟାକୁ ଆକ୍ରମଣ ଏଇଟା କୋଉ କରିକି ଏଇ ଯୋଉ ଖାଇଯାନ୍ତି। ବ୍ରିଡଟା କୋଉ କିସମ? ଏଇଟା ହଉଛି ବଲ ସୁନ୍ଦରୀ। ବହୁତ ଇଏ, ଛିଣ୍ଡାନ୍ତୁ ଛିଣ୍ଡାନ୍ତୁ ଦିଟା ଖଣ୍ଡେ। ସେ ବାହ୍ୟ ଚଢେଇଙ୍କ ଆକ୍ରମଣରୁ ରଖିବା ପାଇଁ ସବୁ ନେଟିଂ ତ କରା। ବହୁତ ସୁନ୍ଦର ଭାବରେ ଫଳ ହେଇଛି। ଆଉ ଏଠାକୁ ଆପଣ ତ ବାହ୍ୟ ଯୋଉ ଯୋଉମାନେ ଆସୁଛନ୍ତି ବୁଲିବା ପାଇଁ ଫାର୍ମକୁ, ଦେଖୁଥିବେ, ଖାଉଥିବେ ଆଉ। ହଁ, ସେଇଟା ତ ନୂଆ ହେଇଛି ଯେହେତୁ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, ଆଉ ମନା ତ କରିହବନି। ଖାଉଛନ୍ତି, କହୁଛନ୍ତି ବହୁତ ବଢିଆ ହେଇଛି, ବହୁତ ବଢିଆ ଟେଷ୍ଟ। ଇଏ ବି ଗୋଟେ ବଲସୁନ୍ଦରୀ ଗଛ। ସମସ୍ତେ ଯେତେବେଳେ ଖାଇ କହୁଛନ୍ତି ଭଲ ହେଇଛି, ନୂଆ ଜିନିଷ, ଆମକୁ ବହୁତ ଖୁସି ଲାଗୁଛି। ଏଠି ଆପଣ ଗୋଟେ ଗୋଟେ ଗଛ କେତେ କେଜି ଖଣ୍ଡେ ଫଳିଛି ଗୋଟେ ଗୋଟେ ଗଛରେ? ଗୋଟିଏ ଗଛରେ ଆମର 30ରୁ 35 କେଜି ଏ ବର୍ଷ ଫଳ ଆସିଛି। ଗୋଟେ ଗୋଟେ ଗଛରେ। କିନ୍ତୁ ଆଉ ଗୋଟେ ଗୋଟେ ଗଛରେ, ଆଉ ଗୋଟେ ଗୋଟେ ଗଛରେ କେତେ? ତ ଦେଖୁଛୁ 4-5 କିଲୋ ଲେଖା ବି ହେଇଛି ଗୋଟେ ଗୋଟେ ଯୋଉ ଗଛ। ଗଛ ଗୁଡା ଛୋଟ ଅଛି, ମାନେ ଗ୍ରୋଥ କମ ହେଇଛି। ଗ୍ରୋଥ କମ, ସେଥିରେ ଟିକେ କମ ଫଳ ଆସିଛି। କିନ୍ତୁ ଆଗାମୀ ବର୍ଷକୁ ସବୁଥିରେ ଏଇ ଗଛଟା ଦେଖନ୍ତୁ କେତେ ନାଲି ଭାବେ। ଟିକେ କ୍ୟାମେରାଟା ଏଠିକୁ ଆଣନ୍ତୁ। ଏଇ ଗଛ ଆ ପୂର୍ବ ସେ ଯୋଉ ପୂର୍ବ ପୂର୍ବ, ହଁ, ଏଇ ଯୋଉ ଗଛଟା ଦେଖନ୍ତୁ କେତେ ଏଇଟା ଯୋଉ ହଉଛି ରେଡ୍ କାଶ୍ମୀର। ହଁ, ଇଏ ହଉଛି ରେଡ୍ କାଶ୍ମୀର ଆପଣ ଅଧିକ ରେଡ୍ କଲର ଆସିଛି। ସବୁ କୋଳି ଭିତରେ ଆର ସ୍ୱାଦ ଟିକେ ନିଆରା, ବହୁତ ମିଠା। ଦେଖିବା ପାଇଁ ବହୁତ ଆକର୍ଷଣୀୟ। ଆ ରେଟ୍ ଟା ଟିକେ ମାର୍କେଟ ରେଟ୍ ଠାରୁ ଉଚ୍ଚା ରହେ। ଆପଣ ଏଇ ଯୋଉ କିଲୋ ପିଛା କେତେ ଲେଖା ବିକୁଛନ୍ତି? ଏ ରେଡ୍ କାଶ୍ମୀର 100 ଟଙ୍କାରେ ଆମେ ବିକ୍ରି କରିପାରୁଛୁ। ମୋଟାମୋଟି ଭାବେ ହେଲେ ଏ ଯୋଉ ଟ୍ରେରେ ଆପଣଙ୍କର ଥୁଆ ହେଇଛି କୋଳି ଏଇଟା ବଲ ସୁନ୍ଦରୀ, ରେଡ୍ କାଶ୍ମୀର ସବୁ ମିଶିକି ଆଜି ଆମେ କିଛି ତୋଳିଛୁ ବିକ୍ରି ପାଇଁ। ଆଜ୍ଞା, ଇଏ କୋଉଠିକି ଆପଣ ବିକିବେ? ଆମର ଯୋଉ ଘଟଗାଁ ତାରିଣୀଙ୍କ ମନ୍ଦିର ପାଖରେ ବହୁତ ବିକ୍ରି ହେଇଯାଉଛି, ସେଠିକି ନେଇଗଲେ। ଆଉ ଯୋଉଠି ଆପଣ ଏଇ ଯୋଉ ବିକିବାର କିଛି ଆପଣଙ୍କ ପ୍ରୋବ୍ଲେମ ହଉନି? ବିକିବାର କୌଣସି ପ୍ରକାର ଆମର ଏଠି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। ତେବେ ଆମେ ଯୋଉ ସାନଭି ନର୍ସରୀର ଫଲୋଅପ୍ କିପରି ଆପଣଙ୍କୁ? ହଁ, ସାନଭି ନର୍ସରୀ ତ ଭଲ ଆମକୁ ଫଲୋଅପ୍ କରୁଛନ୍ତି। ଯୋଉ ସମୟରେ ପାଣି ଦିଆଯିବ କି କୋଉ ସମୟରେ ଯେକୌଣସି ରୋଗ ପୋକ ଲାଗିଲେ ତାକୁ ଫଟୋ ପଠେଇଲେ ସେ ଆମକୁ ତାର ଉପଚାର ବତେଇ ଦଉଛନ୍ତି। ଇଏ ଗୋଟେ ଗଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ପୁରା ନେସି ହେଇଛି ଲିଚୁ ଭଳିଆ, ଆଉ ବହୁତ ସୁନ୍ଦର ଭାବରେ ହେଇଛି। ରେ ହେଉଛି ରେଡ୍ କାଶ୍ମୀର ଆପଲ ବର୍। ଆପଣ ବିଲିଭ୍ କରିଥିଲେ ଏପରି ହବ ବୋଲି ଏ ଯୋଉ ନାଇଁ, ଫଳଟା? ଆମେ କେବେ ଦେଖିନୁ, କିନ୍ତୁ ଆପଣଙ୍କ ଚ୍ୟାନେଲରୁ ଅଲଗା ଚାଷୀଙ୍କର ଗଛ ଦେଖି ଆମେ ଭରସା ଆସିଥିଲା ଯେ ନାଇଁ, ଆମେ ବି ଏମିତି କରିପାରିବୁ। ନାଇଁ, ଏ ଆପଣ ମାର୍କେଟରେ ବି ଅନ୍ୟ କୋଳି ଏ ଯୋଉ ଅନ୍ୟ ଚାଷୀ ବି ଚାଷ କରୁଛନ୍ତି। ଆମେ ରେକମେଣ୍ଡ କରିଥିବା ଗଛ ଆଉ ତାଙ୍କର ଯୋଉ ଫଳର କ୍ୱାଲିଟି କିପରି? ଆପଣ ଏଇ ଯେଉଁ ଏଠି ବି ଅନ୍ୟ ଚାଷୀମାନେ ବି ଚାଷ କରିଥିବେ, ଆପଣ ଇଏରେ ଆପଣ ଫଳର କ୍ୱାଲିଟି ଆଉ ସେ ଫଳର କ୍ୱାଲିଟି ଭିତରେ ଫରକ କ'ଣ ଆପଣ ଭାବୁଛନ୍ତି? ହଁ, ବହୁତ ଫରକ ରହୁଛି। ଯୋଉମାନେ ଅନ୍ୟ ଚାଷୀମାନେ କରିଛନ୍ତି, ଆମ ଯୋଉ ଫଳଟି ଆମର ହେଇଛି, ଯୋଉ ସାଇଜ ରହିଛି, ବଡ଼ ହେଇଛି ଆଉ ଯେତେ ସ୍ୱାଦିଷ୍ଟ ହେଉଛି, ସେମାନଙ୍କ ଫଳଟା ଏତେ ବଡ଼ କିମ୍ବା ଏତେ ସ୍ୱାଦିଷ୍ଟ ଆସୁନି। ଆମର ଟିକେ ଭଲ ରକ୍ଷଣାବେକ୍ଷଣ କରିଛୁ, ସେଥିପାଇଁ ଟିକେ ଭଲ ହୋଇଛି। ଆଉ ପ୍ରତି ମାସରେ ଆପଣଙ୍କୁ ସାନ୍ଭି ନର୍ସରୀ ଫଲୋଅପ୍ ଦିଏ ପ୍ରତି ମାସରେ କି? ସାନ୍ଭି ନର୍ସରୀ ତରଫରୁ ଆମକୁ ପ୍ରତି ମାସରେ ସବୁ ଗାଇଡାନ୍ସ ମିଳିଯାଏ, କେମିତି କ'ଣ କରିବା ପାଇଁ ପଡ଼ିବ। ସେ ବଡ଼ ଭାଇ ଭଳିଆ ଆମକୁ ଗାଇଡ୍ କରି କୁହନ୍ତି କେମିତି କ'ଣ କରିବା ପାଇଁ। ଆମେ ତାଙ୍କ ପରାମର୍ଶରେ କରୁ। ଏ ବର୍ଷ ଭଲ ରେଜଲ୍ଟ ବି ଆସିଛି, ଆଉ ଆମକୁ ଲାଗୁଛି ଆର ବର୍ଷକୁ ଆହୁରି, ଆଗାମୀ ବର୍ଷକୁ ଆହୁରି ଅଧିକ ଫଳିବ। ମୁଁ ଏଠାରେ କହିବାକୁ ଚାହୁଁଛି, ଆପଣ ଇଏ ଯେତେ ଦେଖନ୍ତୁ, ଇଏ ଗୋଟେ ଗୋଟେ ଗଛ ଯେତିକି ହେଇଛି, ଆର 4 ଗୁଣ ଫଳ ଆର ବର୍ଷକୁ ଆପଣ ହବ, ବିନା ଦ୍ୱିଧାରେ ରୁହନ୍ତୁ। 4 ଗୁଣ ଆପଣ ଇଏ କରନ୍ତୁ। 4, ଏ ଯେତିକି କୋଳି ହେଇଛି ଏ ଗଛରେ ଦେଖନ୍ତୁ, ଏ ଗଛରେ ଯେତିକି କୋଳି ହେଇଛି, ଆର 4 ଗୁଣ କୋଳି ଆର ବର୍ଷକୁ ହବ। ଆପଣ ମାନେ ଆପଣ କହିବା ଅନୁସାରେ ଏ ବର୍ଷ 40 କେଜି, ମିନିମମ୍ 40 କେଜି ଲେଖା ଆପଣ ଗୋଟେ ଗୋଟେ ଗଛରେ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ଯେ ଗୋଟେ ଗୋଟେ ଗଛରେ ଆପଣ 40 କିଲୋ ଲେଖା ଆସିବ। ଦେଖାଯାଉ, ଆମେ ତ ଗୋଟେ ଆଶାରେ ଲଗେଇଛୁ। ଆପଣ ଏକଥା ଦୃଢ଼ତାର ସହ କହିଲେଣି ଯେହେତୁ। ତାହେଲେ ଆମେ ଆପଣ ଯେତେବେଳେ ଆମକୁ ଯୋଗାଯୋଗ କଲେ, ଆମେ ଆପଣଙ୍କୁ ଗଛ କିପରି ପଠେଇଲୁ? ଆମେ ପ୍ରଥମେ ଆମ ସହିତ ଯେତେବେଳେ ଯୋଗାଯୋଗ କଲେ, ଆମେ ଆପଣଙ୍କୁ ଚାରା କିପରି ପଠେଇଲୁ? ଚାରା ପଠାଇବା ପର୍ଯ୍ୟନ୍ତ ଆପଣଙ୍କୁ ଆମେ ଯେତେବେଳେ ଯୋଗାଯୋଗ କଲୁ, ଆପଣ କହିଲେ ଆମକୁ ଅନଲାଇନରେ ପଇସା ପଠାନ୍ତୁ। ଆମର ଟିକେ ଭରସା ଆସିଲାନି। ତଥାପି ଆପଣଙ୍କ ସହିତ କଥା ହେଲା ପରେ ଆମେ ଜାଣିଲୁ ନା ଏ ସଚୋଟ ଲୋକ। ଆମେ ଅନଲାଇନରେ ଆପଣଙ୍କୁ ପଇସା ପଠେଇଲା ପରେ ଆପଣ ବସ୍ରେ ପଠେଇଥିଲେ ଚାରା। କହିଲେ ଏଇ ବସ୍ରେ ଯାଉଛି, ନେଇଯାଅ। ଆମେ ଆସି ଷ୍ଟାଣ୍ଡରୁ ରିସିଭ୍ କରିନେଲୁ। କିଛି ଗଛ ବି କ୍ଷତି ହେଇନଥିଲା, ପ୍ୟାକିଂ ବଢ଼ିଆ କରିକି ଦେଇଥିଲେ। ଗଛ କିଛି ନଷ୍ଟ ବି ହେଲାନି, ଗୋଟିଏ ବି ଗଛ ନଷ୍ଟ ହେଲାନି। ଯାହାଫଳରେ ଆମ ପଇସାର ଉଚିତ ମୂଲ୍ୟ ଆମେ ପାଇଛୁ ବୋଲି ଆମକୁ। ଆପଣ ଯୋଉ ତନ୍ତି ବାବୁ, ଆପଣ ଯୋଉ କ୍ଷୀରୋଦ ବାବୁ ଅଛନ୍ତି, ଆମ ତ ଦୁର୍ଭାଗ୍ୟ ବହୁତ ଖରାପ ଯେ ଆମେ ତାଙ୍କ ସହିତ ଆମେ ଯୋଗାଯୋଗ କରିପାରିଲୁନି। ଆଜି ଆସିଥିଲୁ, ସେ କୌଣସି ମେଡିକାଲ କାମରେ ପଳେଇଛନ୍ତି। ତେଣୁ କରିକି ସିଏ ଯୋଉ କ୍ଷୀରୋଦ ବାବୁ ଯିଏ ବହୁତ ଆମକୁ ମାନେ ଯୋଉ ସମୟ ଦେଇଛନ୍ତି, ଆମେ ଯୋଉ ଆମେ ବି ତାଙ୍କୁ ଉଚିତ ସମୟ ଦେଇଛୁ, ଯେହେତୁ ଯାହାଫଳରେ ଦେଖନ୍ତୁ ଗୋଟେ ଗୋଟେ ଇଏ କେତେ ଗଛ, ଆପଣ ବିଲିଭ୍ କରନ୍ତୁ, କେତେ କେତେ ଗଛ, ବହୁତ ତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ କ୍ଷୀରୋଦ ବାବୁ ସବୁବେଳେ କୁହନ୍ତି, ମୁଁ ବିଲିଭ୍ କରୁନଥିଲି କୋଳି ଏତେ ଆଟ୍ରାକ୍ଟିଭ୍ ହବ ଆଉ ଆଉ ସୁନ୍ଦର ଆସିବ। ତାହେଲେ ଆପଣ ପ୍ରତି ମାସରେ ଆଧିରେ ଯୋଉ ଖାଦ୍ୟ ସାର ଦିଅନ୍ତି ଆମ କହିବା ଅନୁସାରେ ନା ନାଇଁ? ହଁ ହଁ, ଆପଣ କହିବା ଅନୁସାରେ ଆମେ ଖାଦ୍ୟ ସାର ଦିଉ। କ୍ଷୀରୋଦ ବାବୁ ତ ଆପଣଙ୍କ ସହିତ ଆଗ ଯୋଗାଯୋଗ କରିଥିଲେ ନା? ଆଜ୍ଞା। ତାଙ୍କରି କଥାରେ ବି ଆମେ ଏତେ ଆଗେଇଲୁ। ଆଜ୍ଞା, ଠିକ ଅଛି। ଆମ ଏଠି ଗୋଟେ ଆପଣଙ୍କୁ ଦେଖେଇବୁ, ଯୋଉ ଇଏ ହେଉଛି ଆପଣଙ୍କର ଆମକୁ ପଠେଇଥିବାର ଇଏ। ଯୋଉ ଆପଣ ଏଠି କ'ଣ କରୁଛନ୍ତି? ଏ ସେ ଯୋଉ ଗଛ ଉପରେ ଏବେ ଯୋଉ, ସରି, ଖୁଣ୍ଟ ଉପରେ। ପୋଲ ଉପରେ ଯୋଉ ପିଲାଟି ଚଢିଛି, ହଁ। ଆମେ ନେଟ୍ ବାନ୍ଧିବା ପାଇଁ, ଯୋଉ ବାହ୍ୟ ଚଢେଇ ଆସି ଖାଇଯାଉଛନ୍ତି, ହଁ। ଏ ଯୋଉ ନେଟ୍ ଟା ଦେଖୁଛନ୍ତି, ସେଇ ନେଟ୍ ବାନ୍ଧିବା ପାଇଁ ଆମେ ତା ଉପରେ ଚଢି ବନ୍ଧାବନ୍ଧି କରୁଛୁ। ଯଦି ଚଢେଇଙ୍କ ନ ବାନ୍ଧିବୁ, ଚଢେଇ ଆଧିରୁ 50% ଖାଇଯିବେ। ଆଚ୍ଛା, ତେଣୁକରି ଆପଣ ନେଟିଂ କରୁଛନ୍ତି। ନେଟିଂ, ବାହ୍ୟ ଆକ୍ରମଣ ଉପରେ ବେଶୀ ଚଢେଇଙ୍କର ଏଠି ଆକ୍ରମଣ ଥାଏ। ଆଜ୍ଞା, ଇଏ ଦେଖ, ଇଏ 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 ଫଳଟା ଏତେ ସୁନ୍ଦର ଆଟ୍ରାକ୍ଟିଭ ହେବାର କାରଣ କ'ଣ? ଆ ଦେହରେ ଠିକ ଖରାପ ପଡ଼ିଲା, ତାର ଖାଦ୍ୟ ସାର ଠିକ ଦିଆଗଲା। ଏ ଗଛକୁ କ୍ୟାଲସିୟମ ଟିକେ ଦରକାର, କ୍ୟାଲସିୟମଟା ଆମେ ଠିକ ପରିମାଣରେ ଆପଣଙ୍କ କହିବା ଅନୁସାରେ ଦେଲୁ, ଯାହାଫଳରେ ଏଇଟା ସୁନ୍ଦର କଲର ଆସିଲା। ଆଉ ଆଜ୍ଞା, ତାହେଲେ ଏଠି ଇଏ କୁହନ୍ତୁ, ଆପଣ କେତେ ଫୁଟରେ କେତେ ଫୁଟରେ ଗଛ ଲଗେଇଛନ୍ତି? ପ୍ରତି ଗଛକୁ ଗଛ ଦୂରତା 10 ଫୁଟ କରାହେଇଛି। ପ୍ରତି ଗଛକୁ ଗଛ ଦୂରତା 10 ଫୁଟ ଆଉ ରଖାହେଇଛି। କମ କଲେ ତା ଭିତରେ ପଶିକି ହାର୍ଭେଷ୍ଟିଂ କରିହବନି। ଆଜ୍ଞା। ଗଛ ଡାଳକୁ ଡାଳ ବାଜିବ। ଏ ତ ବହୁତ ଇଏ ଦେଖନ୍ତୁ, ଆମେ ବିଲିଭ୍ କରିପାରୁନୁ, ଇଏ କେତେ ସୁନ୍ଦର ସୁନ୍ଦର ପୁରା ଲିଚୁ ମାଳ ଭଳିଆ ଝୁଲୁଛି। ଏ ବହୁତ ସୁନ୍ଦର ହେଇଛି। ଏ ଯୋଉ ତନ୍ତି ବାବୁ। ହଁ, ଆମକୁ ତ ଖୁସି ଲାଗୁଛି ଦେଖିକି ଏମିତିଆ ଜିନିଷଟା ଆମେ କରିପାରିଛୁ। ଆଜ୍ଞା। ଏଇଟା ଆମକୁ ବହୁତ ଖୁସି ଆପଣ ଲାଗୁଛି। ତିନି ଜଣ ସାଙ୍ଗ ପୁରା ମାନେ ବହୁତ। ହଁ ହଁ, ଆମେ 3 ଜଣ ମିଶିକି କରିଛୁ। ସେ ଯାହା ବିକ୍ରି ହଉ ତ ନିଶ୍ଚିନ୍ତ ହଉଛି, କିନ୍ତୁ ଆମକୁ ଖୁସି ଲାଗୁଛି ଏସବୁ ଆମେ କରିପାରୁଛୁ ବୋଲି। ଆଉ ଆପଣଙ୍କ ଘରଠାରୁ ଇଏ ଜାଗାର ଦୂରତା କେତେ? ଏଇଟା ଆମ ଘରଠାରୁ 30 କିଲୋମିଟର ଦୂରରେ ଅଛି। ମାନେ ଆପଣ ଏଇ ପ୍ରତ୍ୟେକ ଦିନ ଆସନ୍ତି? ହଁ ହଁ, ଯେହେତୁ ଆମେ ଏଠି ଗୋଟେ ଫାର୍ମ କରିଛୁ ନୂଆକିରି, ହଁ। ସବୁବେଳେ ଆସି ତଦାରଖ କରିବାକୁ ପଡେ। ଆଜ୍ଞା। ଆଜ୍ଞା। ଆମ ପରିଶ୍ରମ ଅନୁସାରେ ଫଳ ବି ଆସିଛି ବୋଲି ଆମେ ସନ୍ତୁଷ୍ଟ। ତେବେ ଏବେ ଏ ଚାଷ କଲେ ଆପଣ ନିଶ୍ଚିନ୍ତ ଭାବୁଛନ୍ତି ଇଏ ଏଇଟା ହଉଛି ହଁ, ଲାଭଜନକ ଆମେ ବ୍ୟବସାୟ। ଲାଭବାନ ହେଇପାରିବୁ ଏଥିରୁ, ଅଲଗା ଚାଷ ଅପେକ୍ଷା ଏଥିରୁ ଲାଭବାନ ହେଇପାରିବୁ। ଆଚ୍ଛା, ତାହେଲେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କୁହନ୍ତୁ, ଯଦି ଆମର ଏଇ ଯୋଉ ପ୍ରଥମେ ଇଏ ଏଠି ଆପଣ କ'ଣ କରୁଥିଲେ? ଏଠି କିଛି ନୁହେଁ, ଖାଲି ପଡ଼ିଆ ଜମି ପଡ଼ିଥିଲା। ଆମେ ତିନି ଜଣ ସାଙ୍ଗ ମିଶିକି ଏଠି କଲୁ। ପଡ଼ିଆ ଜମି ଥିଲା, ସେମିତି ଆଉ କିଛି ଆମେ କରିନଥିଲୁ ଆ ଦେହରେ। ଆଜ୍ଞା, ଏ ଦେଖନ୍ତୁ, ପୁରା ରେଡ୍ ହେଇଛି, ବହୁତ ସୁନ୍ଦର ଓ ଆଟ୍ରାକ୍ଟିଭ ମଧ୍ୟ ଦେଖାଯାଉଛି। ଯିଏ ତ ଭାବୁଛି ଗୋଟେ ଗୋଟେ ଗଛ ଯେମିତି ଆପଣ ରଙ୍ଗରେ ବୁଡେଇକି ଟାଙ୍ଗି ଦେଇଛନ୍ତି ଗଛରେ। ହଁ, ଆପଣଙ୍କ ପରାମର୍ଶ ଅନୁସାରେ କରିଚାଲିଛୁ, ପ୍ରଡକ୍ସନ ବି ଭଲ ଆସିଛି। ଆଜ୍ଞା, ତେବେ ଆପଣ ଏଇ ଯୋଉ ଘଟଗାଁ ତାରିଣୀଙ୍କ କତିରେ ସବୁ ଯାକ ମାଲ ପଳାଏ? ହଁ, କୌଣସି ସବୁ ସେଇଠି ବିକିବାର ବିକ୍ରି କିଛି ହେଇଯାଏ। ଅସୁବିଧା ନାହିଁ? ଅସୁବିଧା ନାହିଁ। ଆମର ଏଠି ବିକ୍ରିର ଅସୁବିଧା ନାହିଁ। ତାପରେ ଆପଣ ବର୍ଷା ଦିନେ କ'ଣ କ'ଣ ଯୋଉ ଆଦେହରେ ପ୍ରୋବ୍ଲେମ ଫେସ୍ କଲେ? କିଛି ଫଳ ହଳଦିଆ ପଇଲା କି? ହଁ, କିଛି ହଳଦିଆ ପଡ଼ିଲା, ଗୋଟେ ଗୋଟେ ଗଛ ପତ୍ର କିଛି ଝଡ଼ିକି ପଡ଼ିଲା। ପାଣି ମୂଳେ ଜମିଲା। ଜମିବା ଦ୍ୱାରା ଆମେ ତାର ନିରାକରଣ କଲୁ, ମୂଳକୁ ମାଟି ଦେଲୁ। ତ ଗଛ ଆପଣ ଏଠି ଗଛର ସପୋର୍ଟ ମଧ୍ୟ ଦେଇଛନ୍ତି ଗଛରେ? ହଁ, ଗଛ ଯେତେ ଫଳ ଆସିଲା ଯୋଉ ହିସାବରେ ଆମେ ଦେଖିଲୁ, ଆଉ ଡାଳ ଯୋଉ ଆପଣ କହିଥିଲେ ବାନ୍ଧିବା ପାଇଁ, ନ ବାନ୍ଧିଲେ ତ ଭାଙ୍ଗି ପଡ଼ିବ, ସେଥିପାଇଁ ସବୁ ବାନ୍ଧିଲୁ, ବାଉଁଶ ଫାଉଁଶ ଦେଇ ବନ୍ଧାବନ୍ଧି କରିକି ରଖିଛୁ। ଆଜ୍ଞା, ଫଳ ହେଲା ପରେ ଆପଣ ଯୋଉ ଫଞ୍ଜିସାଇଡ୍ ସ୍ପ୍ରେ କରିଥିଲେ ଯେତେବେଳେ ହଳଦିଆ ହେଇଗଲା? ହଁ, ସବୁ ଫଙ୍ଗିସାଇଡ୍। ଆମିଷ୍ଟାର ଟପ୍ ମୁଁ କହିଥିଲି ଆପଣଙ୍କୁ ସ୍ପ୍ରେ କରିବା ପାଇଁ, ଆମିଷ୍ଟାର ଟପ୍ ମଧ୍ୟ ସ୍ପ୍ରେ କରିଥିଲେ। ଆଜ୍ଞା, ଆପଣ ଯାହା ଯାହା କହିଥିଲେ ଆମେ ସେୟା ସବୁ କରିଛୁ। ଆଦେହରେ କ୍ୟାଲସିୟମ ନାଇଟ୍ରେଟ୍ ମଧ୍ୟ ଆପଣ ଦେଇଛନ୍ତି? ହଁ, ସବୁ ଦେଇଛୁ। ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ଆମେ ଅଛୁ ନା, ସେଥିରୁ ବି ଆପଣଙ୍କୁ ଆମେ ବହୁତ ପରାମର୍ଶ ପାଇପାରିବୁ। ବହୁତ ଭିଡିଓ ଅଛି ୟୁଟ୍ୟୁବରେ। ଯୋଉ ସମସ୍ତେ ସତ କହୁଛନ୍ତି, କିଏ ମିଛ କହୁଛନ୍ତି, ଗଛ ବିକ୍ରି ଇଏ କରିବା- ଏ ଗଛଟା ଏତେ ସୁନ୍ଦର ଦେଖନ୍ତୁ, କେତେ କେତେ ସୁନ୍ଦର ଭାବରେ ହେଇଛି, ମାନେ ବହୁତ ଇଏ ହେଇଛି। ଆଜ୍ଞା, ଠିକ ଅଛି, ଅଶେଷ ଅଶେଷ ଧନ୍ୟବାଦ ତନ୍ତି ବାବୁ। ତେବେ ମୋଟାମୋଟି ଭାବେ ଆପଣ କ'ଣ କହିବେ? ମୁଁ ମୋଟାମୋଟି ଭାବେ କହିବି, ଏଇଟା ଏକ ଲାଭଜନକ ଚାଷ। ଯୋଉମାନଙ୍କର କିଛି ଜମି ପଡ଼ିଆ ପଡୁଛି କି ଅଧିକ ଜମି ଅଛି, କିଛି କନଭର୍ଟ କରନ୍ତୁ ଏ କୋଳି ଚାଷକୁ। ତା ଦେହରେ ବିକ୍ରିର କୌଣସି ଅସୁବିଧା ନାହିଁ, ଏ ଜିନିଷର ମାର୍କେଟ ଚାହିଦା ରହୁଛି। ସାନଭି ନର୍ସରୀ ଆପଣଙ୍କୁ ଯୋଉ ଗଛ ପ୍ରଦାନ କରେ, ଗଛର କ୍ୱାଲିଟି କେମିତି ଆଉ ଫଲ ହଁ, କିପରି? ସାନଭି ଯୋଉ ଗଛ ଦେଇଥିଲେ ଭଲ ଗଛ, ତାଙ୍କ କହିବା ଅନୁସାରେ ସେ ଯାହା ଯାହା କହିଥିଲେ ସେୟା ସେୟା ହିଁ ଦେଇଛନ୍ତି। କିଛି ସେଥିରେ ଅସୁବିଧା ନାହିଁ, ସେ ଯାହା କହୁଛନ୍ତି ସେଇ ଗଛ ଦେଇଛନ୍ତି। ଆଜ୍ଞା, ଅଶେଷ ଧନ୍ୟବାଦ ତନ୍ତି ବାବୁ, ଆପଣଙ୍କୁ ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।